ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କାମାକ୍ଷାନଗର କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତାର ତଣ୍ଡିମୁଣ୍ଡା ନିକଟରେ ଏକ ମୁର୍ମୁଦୂତ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି ମୃତକ ଜଣକ କାମାକ୍ଷାନଗର ଥାନା ମହୁଲପାଳ ଗାଁର ସନ୍ତୋଷ ଶାସମଲ ସେ କୌଣସି ଗ୍ରାମରେ ଘରୁ କଙ୍କଡ଼ାହାଡ଼ ଯାଉଥିବା ବେଳେ ତଣ୍ଡିମୁଣ୍ଡା ଗାଁ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ପିଟି ହୋଇଯାଇଥିଲେ ଘଟଣାସ୍ଥଳରେ ଗାଡ଼ିଟି ସମ୍ପୂର୍ଣ୍ଣ ଚୁର୍ମାର ହେବା ସହ ସନ୍ତୋଷଙ୍କ ମୃତ୍ୟୁ ହୋଇଥିଲା ଏନେଇ କଙ୍କଡ଼ା ହାଡ଼ ପୋଲିସ ମୃତଦେହ ଉଦ୍ଧାର କରି ଅଧିକ ତଦନ୍ତ ଚଳାଇଛି କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ ସମୟଲାଇଭ୍